ଆସନ୍ତୁ ଆଜିର ଏହି ଖାସ୍ ବିଶ୍ଳେଷଣ ଆରମ୍ଭ କରିବା। ଗୋଟିଏ ଆଶ୍ଚର୍ଯ୍ୟଜନକ କଥା ହେଉଛି ଆଜି କୋଟି କୋଟି ଲୋକଙ୍କ ହାତରେ ସ୍ମାର୍ଟଫୋନ୍ ଅଛି ସତ, କିନ୍ତୁ ଅନଲାଇନରେ ନିଜକୁ କେମିତି ସୁରକ୍ଷିତ ରଖିବାକୁ ହେବ ସେ କଥା ବହୁତ କମ୍ ଲୋକ ଜାଣିଛନ୍ତି। ପ୍ରଯୁକ୍ତିବିଦ୍ୟା ଯେତେ ଦ୍ରୁତ ଗତିରେ ବଦଳୁଛି, ଖାଲି ଗୋଟେ ବାମି ଫୋନ୍ ଧରିଦେଲେ ଯେ ସବୁକିଛି ହୋଇଗଲା ସେମିତି ବିଲକୁଲ ନୁହେଁ। ଆମେ ପ୍ରାୟତଃ ଭାବୁ ଯେ ଫୋନ୍ ଚଳାଇ ଆସିଗଲା ମାନେ ଟେକ୍ନୋଲୋଜି ବିଷୟରେ ସବୁ ଜଣାପଡ଼ିଗଲା, କିନ୍ତୁ ବାସ୍ତବତା ଆହୁରି ଗଭୀର। ଆରମ୍ଭରୁ ହିଁ ଗୋଟିଏ ବହୁତ ଜରୁରୀ ପ୍ରଶ୍ନ ଉଠୁଛି। କେବଳ ସ୍ମାର୍ଟଫୋନ୍ ଚଲାଇବା କିମ୍ବା କିଛି ସାଧାରଣ ଆପ୍ସ ଖୋଲିଦେବା କ'ଣ ପ୍ରକୃତ ଡିଜିଟାଲ ସାକ୍ଷରତା? ସାଧାରଣତଃ ଆମେ ଭାବିଥାଉ ଯେ ମୋବାଇଲ ସ୍କ୍ରିନ୍ ଘାଣ୍ଟି ପାରିଲେ ହିଁ ଆମେ ଡିଜିଟାଲ ଦୁନିଆର ମାଷ୍ଟର ହୋଇଗଲୁ। କିନ୍ତୁ ଏହା କେତେ ଦୂର ସତ, ଆସନ୍ତୁ ଆଜି ତାହା ହିଁ ବୁଝିବା। ପ୍ରଥମ ବିଭାଗରେ ଆମେ ଦେଖିବା ପରିବର୍ତ୍ତିତ ପରିବେଶ ଏବଂ ପ୍ରଯୁକ୍ତି, ଅର୍ଥାତ୍ ଆମର ଡିଜିଟାଲ ଦୁନିଆ କିପରି ବଦଳିଛି। ଯଦି ଆମେ ଏହି ଡିଜିଟାଲ ବିବର୍ତ୍ତନର ଟାଇମ୍ଲାଇନ୍କୁ ଲକ୍ଷ୍ୟ କରିବା, ତେବେ ଦେଖିବା ଯେ ଖୁବ୍ କମ୍ ସମୟ ଭିତରେ କେତେ ବଡ଼ ପରିବର୍ତ୍ତନ ଆସିଯାଇଛି। ଆଗରୁ ଥିଲା ବେସିକ୍ ମୋବାଇଲର ଯୁଗ, ତାପରେ ଆସିଲା ଇଣ୍ଟରନେଟ୍, ଆଉ ଦେଖୁ ଦେଖୁ ସୋସିଆଲ ମିଡିଆର ବନ୍ୟା ମାଡ଼ି ଆସିଲା। ବର୍ତ୍ତମାନ ଆମେ ସମସ୍ତେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା AI ବିଷୟରେ ଶୁଣୁଛେ। କିନ୍ତୁ ଏତିକିରେ କଥା ସରିନାହିଁ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଆମେ ଏବେ ସିନ୍ଥେଟିକ୍ ଇଣ୍ଟେଲିଜେନ୍ସ ବା SI ଆଡ଼କୁ ମାଡ଼ି ଚାଲିଛୁ। ଏହା ଏମିତି ଏକ ଭବିଷ୍ୟତ ଯେଉଁଠି ମେସିନ୍ ଖାଲି ନିର୍ଦ୍ଦେଶ ପାଳନ କରିବନି, ବରଂ ନିଜେ ଭାବିବ, ବୁଝିବ ଆଉ ନିଷ୍ପତ୍ତି ମଧ୍ୟ ନେଇପାରିବ। ହଁ, ଏହା ଏକଦମ ସତ୍। ଏବେ ଆସିବା ଦ୍ୱିତୀୟ ବିଭାଗକୁ, ଡିଜିଟାଲ ସାକ୍ଷରତାର ଭୁଲ ଧାରଣା, ଯାହାକି ଆଜିର ଆଧୁନିକ ଯୁଗର ସବୁଠାରୁ ବଡ଼ ଭ୍ରମ। ଆଜିକାଲି ସମାଜରେ ଟେକ୍ନୋଲୋଜିକୁ ନେଇ ଗୋଟିଏ ବହୁତ ବଡ଼ ଭୁଲ ଧାରଣା ରହିଛି। ଆମେ ପ୍ରାୟତଃ ଭାବୁ ଯେ ହ୍ୱାଟ୍ସଆପ୍ରେ ମେସେଜ କରିଦେଲେ, ୟୁଟ୍ୟୁବରେ ଭିଡିଓ ଦେଖିଲେ ବା ଫେସବୁକ୍ ସ୍କ୍ରୋଲ୍ କରିଦେଲେ ଆମେ ବହୁତ ସ୍ମାର୍ଟ ହୋଇଗଲୁ। ଏଇଟା ହେଲା ଗୋଟେ ପାର୍ଶ୍ୱ, ଯାହାକି ଏକ ଭ୍ରମ। କିନ୍ତୁ ବାସ୍ତବିକତାଟା ପୂରା ଅଲଗା। ପ୍ରକୃତ କଥା ହେଉଛି ଇଣ୍ଟରନେଟ୍ରେ ଥିବା ଖବର ଭିତରୁ ସତ୍ୟ କିଏ ଆଉ ମିଛ କିଏ ବାଛିବା, ସୁରକ୍ଷିତ ଭାବେ ଡିଜିଟାଲ ପେମେଣ୍ଟ କରିବା, ନିଜର ବ୍ୟକ୍ତିଗତ ତଥ୍ୟକୁ ବଞ୍ଚାଇବା ଆଉ ଅନଲାଇନ୍ ଠକେଇରୁ ଦୂରେଇ ରହିବା, ଏଗୁଡ଼ିକ ହିଁ ହେଉଛି ପ୍ରକୃତ ସ୍କିଲ୍ ବା କୌଶଳ। ତେଣୁ ପ୍ରକୃତ ଡିଜିଟାଲ ସାକ୍ଷରତା ବା ଟ୍ରୁ ଡିଜିଟାଲ ଲିଟରେସିର ଅର୍ଥ କେବଳ ମୋବାଇଲ ଧରିବା ନୁହେଁ। ଏହାର ପ୍ରକୃତ ଅର୍ଥ ହେଉଛି ଏହି ଡିଜିଟାଲ ଦୁନିଆକୁ ବୁଦ୍ଧିମାନ ଏବଂ ସୁରକ୍ଷିତ ଭାବରେ ବ୍ୟବହାର କରିବାର କ୍ଷମତା। ଟେକ୍ନୋଲୋଜିର ବ୍ୟବହାର କରି କିପରି ନିଜର ଉନ୍ନତି କରିବା ଆଉ ବିଭିନ୍ନ ସରକାରୀ ଯୋଜନା ତଥା ଅନଲାଇନ୍ ସେବାର ସୁରକ୍ଷିତ ଲାଭ ଉଠାଇବା, ସେଇଟା ହିଁ ମୂଳ କଥା। ଭାବନ୍ତୁ ତ, ଆଗକାଳରେ ଅକ୍ଷର ଶିଖିବା, ପଢ଼ିବା ଏବଂ ଲେଖିବା ଯେତିକି ଜରୁରୀ ଥିଲା, ଆଜିର ଏଇ ଡିଜିଟାଲ ଯୁଗରେ ନିଜକୁ ଅପଡେଟ୍ ରଖିବା ଠିକ୍ ସେତିକି ହିଁ ଅତ୍ୟାବଶ୍ୟକ ହୋଇଗଲାଣି। ଏବେ ଦେଖିବା ତୃତୀୟ ବିଭାଗ, ସାଇବର ଠକେଇର ବଢ଼ୁଥିବା ବିପଦ, ଅର୍ଥାତ୍ ଆମ ଡିଜିଟାଲ ଅଜ୍ଞାନତାର ଅନ୍ଧକାର ଦିଗ। ଯଦି ଆମେ ଟେକ୍ନୋଲୋଜିର ଠିକ୍ ବ୍ୟବହାର ନ ବୁଝିବା, ତେବେ କିଭଳି ଭୟଙ୍କର ସମସ୍ୟାରେ ପଡ଼ିବା ତାହା ବେଶ୍ ଚିନ୍ତାଜନକ। ଆଜିକାଲି ସାଇବର ଅପରାଧୀମାନେ ନୂଆ ନୂଆ ଫାନ୍ଦ ପକାଉଛନ୍ତି। କାହାକୁ ଫୋନ୍ କରି OTP ମାଗି ବ୍ୟାଙ୍କ ଖାତା ଖାଲି କରିଦେଉଛନ୍ତି, ତ ଆଉ କାହା ମୋବାଇଲକୁ ବିପଦଜନକ ଲିଙ୍କ ପଠାଉଛନ୍ତି। ଏତିକି ନୁହେଁ, ମିଛ ଚାକିରି କିମ୍ବା ଲୋନ୍ର ଲୋଭ ଦେଖାଇ ଲୋକଙ୍କୁ ଫସାଉଛନ୍ତି। ଆଉ ସବୁଠୁ ଦୁଃଖର କଥା ହେଉଛି ଆମ ଭିତର ଅନେକ ବିନା କିଛି ବିଚାର କରି ହ୍ୱାଟ୍ସଆପ୍ ବା ମେସେଜରେ ଆସୁଥିବା କଥାକୁ ସତ ମାନି ନିଅନ୍ତି ଆଉ ଠକେଇର ଶିକାର ହୁଅନ୍ତି। ଏସବୁ ପଛରେ ଗୋଟିଏ ହିଁ ମୂଳ କାରଣ ରହିଛି, ତାହା ହେଉଛି ଡିଜିଟାଲ ସଚେତନତାର ଅଭାବ। ବିଭାଗ 4ରେ ଆମେ ଆଲୋଚନା କରିବା ସୁଯୋଗର ଏକ ନୂଆ ଦ୍ୱାର, ଯାହା ପ୍ରତ୍ୟେକ ବର୍ଗକୁ ସଶକ୍ତ କରିପାରିବ। ଠକେଇ ଭଳି ବିପଦ କଥା ତ ଆମେ ଜାଣିଲେ, କିନ୍ତୁ ବର୍ତ୍ତମାନ ଆସନ୍ତୁ ଏହାର ଏକ ବହୁତ ସୁନ୍ଦର ଆଉ ସକାରାତ୍ମକ ଦିଗ ଉପରେ ନଜର ପକାଇବା। ଏହି ଡିଜିଟାଲ ଜ୍ଞାନ ସମାଜର ଭିନ୍ନ ଭିନ୍ନ ବର୍ଗ ପାଇଁ କିପରି ଆଶୀର୍ବାଦ ପାଲଟିପାରେ, ତାହା ଏହି ତାଲିକାର ସ୍ପଷ୍ଟ ଜଣାପଡ଼ୁଛି। ଉଦାହରଣ ସ୍ୱରୂପ, ଜଣେ ଚାଷୀ ଭାଇ ଯଦି ଡିଜିଟାଲ ସାକ୍ଷର ହୋଇଥିବେ, ତେବେ ସେ ମୋବାଇଲରୁ ହିଁ ପାଣିପାଗର ଖବର, ମାର୍କେଟ ରେଟ୍ ଆଉ ନିଜ ଫସଲକୁ ବଡ଼ ବଜାରରେ ବିକିବାର ସୁବିଧା ପାଇପାରିବେ। ଠିକ୍ ସେମିତି ଛାତ୍ରଛାତ୍ରୀମାନେ ଘରେ ବସି ଅନଲାଇନ୍ ପାଠ ପଢ଼ିପାରିବେ, ମହିଳାମାନେ ନିଜର ଘରୋଇ ବ୍ୟବସାୟ ଆରମ୍ଭ କରିପାରିବେ, ଆଉ ଜଣେ ଛୋଟ ଦୋକାନୀ ଅନଲାଇନ୍ ପେମେଣ୍ଟ ଆଉ ମାର୍କେଟିଂ ଜରିଆରେ ନିଜର ରୋଜଗାରକୁ ବହୁତ ଗୁଣ ବଢ଼ାଇ ପାରିବେ। ଏଥିରୁ ଗୋଟିଏ କଥା ପରିଷ୍କାର ଯେ ଡିଜିଟାଲ ଜ୍ଞାନ କେବଳ ଗୋଟେ ଟ୍ରେଣ୍ଡ ନୁହେଁ, ଏହା ଉନ୍ନତିର ଏକ ବିରାଟ ମାଧ୍ୟମ। ଆଜିକାଲି କଣ୍ଟେଣ୍ଟ ତିଆରି କରିବାଠାରୁ ଆରମ୍ଭ କରି ଡିଜାଇନ୍, ଶିକ୍ଷା, ମେଡିକାଲ, ଚାଷ କାମ ଏବଂ ବ୍ୟବସାୟ, ଏମିତି କୌଣସି ବି କ୍ଷେତ୍ର ନାହିଁ ଯେଉଁଠି AI ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନିଜର ଯାଦୁ ଦେଖାଉନାହିଁ। ଦୁନିଆ ବହୁତ ଦ୍ରୁତ ଗତିରେ ବଦଳିବାରେ ଲାଗିଛି। ଆଗାମୀ ଦିନରେ ହାତରେ କେବଳ ଗୋଟେ କାଗଜର ସାର୍ଟିଫିକେଟ୍ ବା ପାରମ୍ପରିକ ଡିଗ୍ରୀ ଥିଲେ ଚଳିବ ନାହିଁ,
ଭବିଷ୍ୟତର ପ୍ରକୃତ ପାୱାର ବା ଶକ୍ତି ହେଉଛି ଆମର ଡିଜିଟାଲ ସ୍କିଲ୍। ଯିଏ ଏହି ନୂଆ ଟେକ୍ନୋଲୋଜି ସହିତ ନିଜକୁ ବଦଳାଇ ପାରିବ, ସଫଳତା ତାରି ପାଦ ଚୁମ୍ବିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଏବେ ଆସିବା ପଞ୍ଚମ ଏବଂ ଶେଷ ବିଭାଗକୁ, ନୂତନ ବିକଳ୍ପ ଇ-ପାଠଶାଳା, ଯାହା ଏହି ଡିଜିଟାଲ ଦୂରତାକୁ ଦୂର କରିବାର ପ୍ରୟାସ କରୁଛି। ଆମେ ଏତେ ସମୟ ଧରି ସମସ୍ୟା କଥା ଆଲୋଚନା କଲେ, କିନ୍ତୁ ଏହି ଡିଜିଟାଲ ବ୍ୟବଧାନକୁ ପ୍ରକୃତରେ ଦୂର କରାଯିବ କେମିତି? ଏହାର ଏକ ଚମତ୍କାର ସମାଧାନ ହେଉଛି ବିକାଶ ଭୋୟାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ନ୍ୟୁ ଅପସନ୍ସ ବା ନୂତନ ବିକଳ୍ପ ଉଦ୍ୟମ ଏବଂ ଏହାର ଇ-ପାଠଶାଳା ପୋର୍ଟାଲ। ଏହି ଅଭିଯାନର ମୂଳ ଲକ୍ଷ୍ୟ ହେଉଛି ଟେକ୍ନୋଲୋଜିକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା। ସମାଜକୁ ଆତ୍ମନିର୍ଭରଶୀଳ ଏବଂ ଡିଜିଟାଲ ରୂପେ ମଜବୁତ କରିବା ଦିଗରେ ଏହା ପ୍ରକୃତରେ ଏକ ବଳିଷ୍ଠ ପଦକ୍ଷେପ। ଆସନ୍ତୁ ଟିକେ ନଜର ପକାଇବା ଏହି ଇ-ପାଠଶାଳା ଅଭିଯାନ ଠିକ୍ ଭାବରେ କିପରି କାମ କରୁଛି। ପ୍ରଥମତଃ, ଏହା ପିଲାମାନଙ୍କୁ କେବଳ ଭିଡିଓ ଗେମ୍ ଭିତରେ ସୀମିତ ନ ରଖି ସେମାନଙ୍କୁ ଟେକ୍ନୋଲୋଜିର ସଠିକ୍ ଏବଂ ଶିକ୍ଷଣୀୟ ବ୍ୟବହାର ଶିଖାଉଛି। ଦ୍ୱିତୀୟରେ, ବୟସ୍କ ଲୋକମାନଙ୍କୁ ଅନଲାଇନ୍ ସୁରକ୍ଷା ବିଷୟରେ ଜଣାଉଛି, ଯାହାଦ୍ୱାରା ସେମାନେ କୌଣସି ଠକେଇରୁ ଶିକାର ହେବେ ନାହିଁ। ତୃତୀୟ କଥାଟି ବହୁତ ଗୁରୁତ୍ୱପୂର୍ଣ୍ଣ, ମହିଳାମାନଙ୍କୁ ଡିଜିଟାଲ ବ୍ୟାଙ୍କିଂ ଏବଂ ଅନଲାଇନ୍ ସେବା ସହିତ ଯୋଡ଼ି ସେମାନଙ୍କୁ ସ୍ୱାବଲମ୍ବୀ କରାଯାଉଛି। ଆଉ ଶେଷରେ, ସବୁଠାରୁ ବଡ଼ ପ୍ରୟାସ ହେଉଛି ଗାଁ ଗାଁରେ ଏହି ଡିଜିଟାଲ ଶିକ୍ଷା ଅଭିଯାନକୁ ପହଞ୍ଚାଇବା। ଏହିପରି ଭାବରେ ପ୍ରତିଟି ବର୍ଗର ଲୋକଙ୍କୁ ଏକାଠି କରି ଏକ ସଶକ୍ତ ସମାଜ ଗଠନର ସ୍ୱପ୍ନ ସାକାର ହେବାକୁ ଯାଉଛି। ଏହି ବିଶ୍ଳେଷଣକୁ ଶେଷ କରିବା ପୂର୍ବରୁ ଆସନ୍ତୁ ଗୋଟିଏ ବହୁତ ଗଭୀର ଏବଂ ଚିନ୍ତାଧାରା ବଦଳାଇ ଦେବା ଭଳି କଥା ଉପରେ ଧ୍ୟାନ ଦେବା। ଏହି ଉଦ୍ଧୃତିରେ କୁହାଯାଇଛି ଯେ ଅଶିକ୍ଷିତ କେବଳ ସେ ନୁହେଁ ଯିଏ ପଢ଼ିପାରିବ ନାହିଁ, ବରଂ ସେ ମଧ୍ୟ ଅଶିକ୍ଷିତ ଯିଏ ଡିଜିଟାଲ ଦୁନିଆକୁ ବୁଝିପାରିବ ନାହିଁ। ଏହି ପଦକ କଥା ଆଜିର ଯୁଗ ପାଇଁ ସାକ୍ଷରତାର ସଂଜ୍ଞାକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଉଛି, ନୁହେଁ କି? ବର୍ତ୍ତମାନ ନିଜକୁ ପଚାରିବାର ସମୟ ଆସିଯାଇଛି ଯେ ଆମେ ପ୍ରକୃତରେ ଡିଜିଟାଲ ଦୁନିଆ ପାଇଁ ପ୍ରସ୍ତୁତ? ଯିଏ ଏହି ଟ୍ରେଣ୍ଡକୁ ବୁଝିଗଲା, ସିଏ ନିଜର ଭବିଷ୍ୟତକୁ ସୁରକ୍ଷିତ କରିନେଲା। ଆଶା କରୁଛୁ ଆଜିର ଏହି ଆଲୋଚନା ସମସ୍ତଙ୍କୁ ନୂଆ କିଛି ଶିଖିବା ପାଇଁ ନିଶ୍ଚୟ ପ୍ରେରଣା ଦେବ। ତେଣୁ ସ୍ମାର୍ଟ ବନନ୍ତୁ, ଡିଜିଟାଲ ବନନ୍ତୁ ଏବଂ ନିଜର ସ୍ୱପ୍ନକୁ ଏକ ନୂଆ ଆକାଶ ଦିଅନ୍ତୁ।